ଆରେ ଆରେ ଆରେ, ଧୀରେ ଖା, ପାଟି ପଡ଼ିଗଲା ନା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରୁବି ଫୁଡ୍ କ୍ରିଏଟରକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ବର୍ଷା ଦିନ ଚାଲିଛି। ବର୍ଷାରେ କିଏ ପକୁଡ଼ି, କିଏ ବାଦାମ, କିଏ ଏତେ କ'ଣ ଖାଉଛନ୍ତି। ତ ଭାବିଲି ମୁଁ ଆଜି ଗାଜର ହାଲୁଆ ଟିକେ ବନେଇବି। ତ ଗାଜର ନେଇ ଆସିଥିଲି, ଏମିତି ସରୁ ସରୁ ଭାବେ କାଟି ଦେଇଥିଲି ଗାଜରକୁ ଧୁଆ ଧୁଇ କରି। ତ ଏଇଠି ଆଲମଣ୍ଡ ମୁଁ 2 ମୁଠା ନେଇ ଆସିଛି। ଆଲମଣ୍ଡକୁ ସରୁ ସରୁ କାଟିକି ଆମେ ସାଇଡ଼୍ କରିଦେବା, କାହିଁକିନା ଭିଜା ଆଲମଣ୍ଡ ପିଲାମାନେ ଖାଆନ୍ତି, ତ ଡ୍ରାଏ ଫ୍ରୁଟ୍ ବହୁତ ଭଲ ଦେହ ପାଇଁ। ସେଥିପାଇଁ ମୁଁ ଅଧିକ ମାତ୍ରାରେ ଆଲମଣ୍ଡ ରଖିଥିଲି ଗାଜରରେ ଦେବା ପାଇଁ। ତ ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ଗୁଆ ଘିଅ ମୁଁ 2 ଚାମଚ ଦେଇଦେଉଛି। ଗୁଆ ଘିଅ ଗରମ ହେଲା ପରେ ସେଥିରେ ଯେଉଁ କାଟି ରଖିଥିବା ଗାଜରଟାକୁ ପକାଇ ଦେଉଛି, ସବୁତକ ଗାଜର। ମୁଁ ଏଠି ଗାଜର ନେଇଥିଲି ଅଧା କେଜିର ଗାଜର। ସେ ଗାଜର ସବୁ ପକାଇ ତାକୁ ଆମେ ଏପଟ ସେପଟ କରିଦେବା ଆଉ ଟିକେ କଭର୍ କରିଦେବା। ଲୁଣ ପକାଇବାନି ଏଥିରେ। କଭର୍ କରି ଆଉ ତମେ ଏପଟେ କ'ଣ କରିବା? ଗୁଜୁରାତି 500ଟି ନେଇକି ତାକୁ ଗୁଣ୍ଡ କରିଦେବା। ଯଦି ଗୁଜୁରାତି ଭଲସେ ଗୁଣ୍ଡ ନ ହେଉଛି, ସେଥିରେ କିଛି ଚିନି ଆଡ଼୍ କରିଦେଲେ ଗୁଜୁରାତି ଆରାମସେ ଆମର ଗୁଣ୍ଡ ହେଇଯିବ। ତ ଗୁଜୁରାତି ଗୁଣ୍ଡ କରି ସାଇଡ଼୍ କରିଦେବା। ଏଠି ଆମେ ଚେକ୍ କରିବା, କାଳେ ଲାଗିଯାଉଛି କି ଆମର ଗାଜରଟା। ତାକୁ ଏଇଭଳି ଭାବେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକିରି ତମେ ଏଇଭଳି ଭାବେ ଚଲେଇବା। ତ ସାଙ୍ଗମାନେ, ଜାଣିଥିବେ ଗାଜରଟା ହାଲୁଆ ବନେଇବା ପାଇଁ ଟିକେ ଟାଇମ୍ ଲାଗେ, ଅଧଘଣ୍ଟାରୁ ଉପରେ ଲାଗେ। ତ ଆମେ ଦେଖନ୍ତୁ, ଚେକ୍ କରିବା ସିଝିଲା କି ନାହିଁ ଆମର ଗାଜରଟା। ଗାଜରଟା ଆମର ସିଝା ହେଇଗଲାଣି, ପ୍ରାୟ 90% ଗାଜର ସିଝିଗଲାଣି। ଆମେ ଏବେ ତା ଦେହରେ ଚିନି ଆଡ଼୍ କରିବା। ଚିନି ଆପଣ ଯେତିକି ମାତ୍ରାରେ ଖାଇବେ ସେତିକି ନେବେ, କାହିଁକିନା ଗାଜରଟା ମିଠା। ମୁଁ ଏଠି ମିଠା ପସନ୍ଦ କରେ, ସେଥିପାଇଁ ମୁଁ ଦେଢ଼ କପ୍ ଚିନି ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ, ଅଧା କପ୍ ବି ନେଇପାରିବେ। ତ ଏଇଠି ଚିନି ପକାଇ ମୁଁ ତାକୁ ଦେଖନ୍ତୁ କେଉଁଭଳି ଭାବେ ଏପଟ ସେପଟ କରୁଛି। ଦେଖନ୍ତୁ, କଲର୍ଟା ବି ଚେଞ୍ଜ ହେଇଗଲାଣି, ପୁରା ଲାଲ ହେଇଗଲା ଆମର ହାଲୁଆର କଲର୍ଟା। ତ ଆମେ ଏଇଭଳି କିଛି ସମୟ ଏପଟ ସେପଟ କରିଦେବା। ଆଉ ଯେଉଁ ଆମେ କ୍ଷୀରଟା ରଖିଥିଲେ, କ୍ଷୀର ଆମେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା ସେଥିରେ। କ୍ଷୀର ଦେଇ ଦେଇକି ତାକୁ ଆମେ ଚଲେଇ ନେବା। ଚଲେଇ ତାକୁ ଟିକେ ଘୋଡ଼େଇ ଦେବା। ଏପଟ ସେପଟ କରିକି ବାର ବାର ତାକୁ ଚଲେଇବା, କାହିଁକିନା କ୍ଷୀରର ସରଟା ହେଇଯିବ ନା, ଭଲ ଲାଗିବନି। ସେଥିପାଇଁ ତାକୁ ବାର ବାର କଭର୍ ଦେଇକି ତାକୁ ଟିକେ ଚେକ୍ କରୁଥିବା, ବାର ବାର ତାକୁ ଏପଟ ସେପଟ କରୁଥିବା। ଏଇଭଳି ଭାବେ ଆମେ କରିସାରିଲା ପରେ କ୍ଷୀରଟା ଆମର ଧୀରେ ଧୀରେ ମରିଯିବ। ମରି ଆସିଲାଣି ବି ଦେଖନ୍ତୁ। ଏଇ ଏବେ ଆମର ଗାଲୁଆ ହାଲୁଆଟା ହେଇଗଲାଣି ଅଲରେଡ଼ି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ଟା କରିଥିଲେ, ସେଇଟା ଆମେ ପକାଇଦେବା। ଆଉ ଆପଣମାନେ ଚାହିଁଲେ ବି ସେଥିରେ କାଜୁ କିସମିସ୍ ମଧ୍ୟ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ କାଜୁ କିସମିସ୍ର। ଆଉ ଆମେ ଯେଉଁ ଗୁଣ୍ଡଟା ବନେଇଥିଲେ, ଗୁଜୁରାତିର ଗୁଣ୍ଡଟା, ସେଇଟା ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଆଉ ସେଥିରେ କାଜୁ କିସମିସ୍ଟା ପକାଇଲେ ନା ଆହୁରି ଆହୁରି ବଢ଼ିଆ ଲାଗେ। ମୋ ପାଖରେ ନଥିଲା କାଜୁ କିସମିସ୍, କିସମିସ୍ ଥିଲା କିନ୍ତୁ କାଜୁ ନଥିଲା, ତ ମୁଁ ଖାଲି ଆଲମଣ୍ଡ ବନେଇଛି। ତ ଏଇଭଳି ଭାବେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ପୁରା ମିଠାଠୁ ବି କମ୍ ନୁହେଁ ଏ ଗାଜର ହାଲୁଆ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।